ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏଚ୍ ଏସ୍ ସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ପୂର୍ବପରି ଆଜି ମଧ୍ୟ ଆମେ ଏକ ଶିକ୍ଷଣୀୟ ଓ ଅତ୍ୟାବଶ୍ୟକ ବିଷୟବସ୍ତୁ ଉପରେ ଆଧାରିତ ଭିଡ଼ିଓ ନେଇ ଆସିଛୁ। ଏହି ଭିଡ଼ିଓ ଉପରେ ଆଧାରିତ ବିଷୟବସ୍ତୁଟି ହେଉଛି ପୁରାତନ କାଳରୁ ହେଇ ଆସୁଥିବା ବିବାହ ସମ୍ବନ୍ଧରେ ତଥା ସମ୍ପର୍କରେ। ଏହା ସହିତ ଏହି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୂର୍ବ କାଳରେ ଆମ ହିନ୍ଦୁମାନଙ୍କ ଉପରେ କେତେ ଅତ୍ୟାଚାର କରାଯାଉଥିଲା, କେବେ କେତେ ଅନାଚାର କରାଯାଉଥିଲା, କେତେ ହୀନ ଚକ୍ଷୁରେ ଦେଖୁଥିଲେ ଆମ ହିନ୍ଦୁମାନଙ୍କୁ ସେମାନେ। ତ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଆଜିର ବିଷୟବସ୍ତୁ ଆଧାରିତ ଭିଡ଼ିଓଟି ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆଜି ସମୟରେ ପ୍ରାୟତଃ ବିବାହ କାର୍ଯ୍ୟ ରାତିରେ କାହିଁକି ହୋଇଥାଏ? ବର୍ତ୍ତମାନ ସୁଦ୍ଧା କିଛି ବ୍ୟକ୍ତି ବିଶେଷ ଆଧୁନିକତାକୁ ଲକ୍ଷ୍ୟ କରି ସେମାନେ ଆଜିର ସମୟରେ ଦିନରେ ବିବାହ କାର୍ଯ୍ୟ କରିବା ଆରମ୍ଭ କଲେଣି। କିନ୍ତୁ ପ୍ରାୟତଃ ବର୍ତ୍ତମାନ ମଧ୍ୟ ଏବଂ ସବୁକିଛି ପୁରାତନ କାଳରେ ବା କିଛି ବର୍ଷ ଆମେ ପୂର୍ବକୁ ପଳେଇଲେ, ପ୍ରାୟ ସବୁ ବିବାହ ରାତିରେ ହିଁ ସମ୍ପନ୍ନ ହେଉଥିଲା। କ'ଣ ଏହାର କାରଣ? କ'ଣ ଏହାର ରହସ୍ୟ ରହିଛି? ହଁ ଭାଇମାନେ, ଏହା ଏକ ଗୂଢ଼ ରହସ୍ୟ, ଯାହାକି ଇତିହାସ ପୃଷ୍ଠାରେ ମଧ୍ୟ ଆମକୁ ଦେଖାଯାଇ ନାହିଁ। ଏହି ରହସ୍ୟଟି ଶୁଣିଲେ ହିନ୍ଦୁ ବିରୋଧୀ କାନରୁ ରକ୍ତ ବାହାରି ପଡ଼ିବ ଏବଂ କଟ୍ଟର ହିନ୍ଦୁ ଛାତିରୁ ଦୁଃଖର ଲହରୀ ଥରି ଉଠିବ। କାରଣ ଏହାର କାରଣଟି ସେତେବେଳେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତ ଚାଲନ୍ତୁ ଜାଣିବା ତାହାର କାରଣଟି। ତ ଦର୍ଶକ ବନ୍ଧୁ, ଏ ବିଷୟଟି ବହୁତ ପୁରୁଣା କଥା ନୁହେଁ କି ତ୍ରେତୟା କି ଦ୍ୱାପର ଯୁଗର କଥା ନୁହେଁ କି ଲକ୍ଷ ଲକ୍ଷ ବର୍ଷ ପୂର୍ବର କଥା ନୁହେଁ। ଏହା ମାତ୍ର 300 ବର୍ଷର ପୁରୁଣା କଥା, ମୋଗଲମାନଙ୍କ ସମୟର କଥା। ଯେତେବେଳେ ଭାରତରେ ମୋଗଲ ସାମ୍ରାଜ୍ୟର ଶାସନ ଆରମ୍ଭ ହୋଇଥିଲା, ଧୀରେ ଧୀରେ ସେମାନେ ଆରମ୍ଭ କରି ହିନ୍ଦୁମାନଙ୍କର ସମସ୍ତ ମଠ ମନ୍ଦିର ଭାଙ୍ଗିବା ଲକ୍ଷ୍ୟରେ ସେମାନେ ରହିଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଧୂଳିସାତ କରିଦେବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଏବଂ ସେହି ସମୟରେ ଆମର 33,000ରୁ ଅଧିକ ମଠ ମନ୍ଦିର ଭାଙ୍ଗି ସେ ବିଲୁପ୍ତ କରିଦେଇଛନ୍ତି। ତ ଆଜିର ବିଷୟବସ୍ତୁଟି ହେଉଛି ବିବାହ ଉପରେ। ବିବାହ କାହିଁକି ରାତିରେ ହୁଏ? କାହିଁକି ରାତିରେ ହିଁ ହୁଏ? ତ ଦର୍ଶକ ବନ୍ଧୁ, ସେହି ମୋଗଲ ରାଜାମାନଙ୍କର ଶାସନ କାଳ ସମୟରେ ଯେତେବେଳେ ନବଦମ୍ପତିଙ୍କର ବିବାହ କାର୍ଯ୍ୟ ଆୟୋଜନ କରାଯାଉଥିଲା, ସେତେବେଳେ ସେହି ଅତ୍ୟାଚାରୀ ମୋଗଲମାନେ ସେମାନଙ୍କର ସିପାହୀ ପଠାଇ କିମ୍ବା ସେମାନଙ୍କର କୌଣସି କର୍ମଚାରୀ ପଠାଇ ଅତି ନୃଶଂସ ଭାବରେ ସେହି ବିବାହକୁ ଭାଙ୍ଗି ଦେଉଥିଲେ ଏବଂ ସେହି ନବବଧୂଟିକୁ ଜୋର ଜବରଦସ୍ତ ଅପହରଣ କରି ନେଇଯାଉଥିଲେ। ଯଦି ୟାକୁ କେହି ବିରୋଧ କରିବା ତ ଦୂରର କଥା, ଯଦି ୟା ବିରୁଦ୍ଧରେ କେହି ମୁହଁଟେ ବି ଉଠାଏ, ତାକୁ ପ୍ରାଣଦଣ୍ଡ ଦେବାର ବା ତାକୁ ଜୀବନରୁ ମାରିଦେବାର ଧମକ ଦିଆଯାଉଥିଲା ଏବଂ ସେଇ ନବବଧୂଟିକୁ ବାଧ୍ୟ କରାଯାଉଥିଲା ଯେ ତୁ ଆମ ରାଜାଙ୍କ ସହିତ ପ୍ରଥମ ସହବାସ କରିବୁ, ଆମ ରାଜାଙ୍କ ସହିତ ତୋତେ ରାତି ବିତାଇବାକୁ ପଡ଼ିବ, ତାପରେ ଯାଇ ତୁ ତୋର ବାହାଘର ହେଇ ତୁ ତୋ ସ୍ୱାମୀଙ୍କ ସହିତ ରହିବୁ। ତ ଭାବ ଭାଇମାନେ, ସେତେବେଳେ କେତେ ଅତ୍ୟାଚାର ହେଉନଥିଲା ଆମମାନଙ୍କ ଉପରେ? ଆଉ ଏମିତି ଅତ୍ୟାଚାରର ଶିକାର ହେଇଛନ୍ତି ସେଥିର। ଯେତେବେଳେ ଅନେକ ସମୟ ଧରି ଏମିତି ଅତ୍ୟାଚାର ଅବସ୍ଥା ସମସ୍ତଙ୍କ ପାଖରେ, ମତଲବ ବହୁତ କିଛି ସମୟ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଏମିତି ଚାଲି ରହିଲା, ସେତେବେଳେ ତ ସମସ୍ତେ ବ୍ୟଥିତ ହୋଇପଡ଼ିଲେ ଯେ ଏହାର କ'ଣ କରାଯିବ, ଉପଚାର କ'ଣ ହେବ ଏହାର, ଏ ଅତ୍ୟାଚାରୀମାନଙ୍କର। ତ ପରବର୍ତ୍ତୀ ସମୟରେ, ଅର୍ଥାତ୍ କିଛି ସମୟ ପରେ, କିଛି ଦିନ ପରେ ଏକ ନୂଆ ପରମ୍ପରା, ନୂଆ ଧାରା ନେଇ ଆସିଲେ କିଛି ଲୋକମାନେ ଯେ ରାତ୍ରିର ଅନ୍ଧକାରରେ, ଅର୍ଥାତ୍ ମଧ୍ୟରାତ୍ରି କିମ୍ବା ମଧ୍ୟରାତ୍ରିର କିଛି ସମୟ ପରେ, ଯେଉଁ ସମୟରେ କି କୌଣସି ବ୍ୟକ୍ତି ଅନିଦ୍ରା ନଥିବ, ଅର୍ଥାତ୍ ସମସ୍ତେ ଶୋଇପଡ଼ିଥିବେ, ରାତ୍ରିର ଅନ୍ଧାରରେ ଯେମିତିକି ସେହି କାମର, ଅର୍ଥାତ୍ ସେହି ବିବାହର ଆଭାସ ମଧ୍ୟ କାହା ପାଖରେ ନ ପହଞ୍ଚି ପାରିବ, କେହି ମଧ୍ୟ ଯେମିତି ଜାଣି ନପାରିବେ ଯେ ଏଠି ବିବାହ ଚାଲୁଛି, ସେହିଭଳି ବ୍ୟବସ୍ଥାରେ କିଛି ସୀମିତ ପରିଜନ, ଅର୍ଥାତ୍ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, କିଛି ଅଳ୍ପ ଲୋକ, ସୀମିତ ଲୋକଙ୍କ ମଧ୍ୟରେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରିବା ଆରମ୍ଭ କଲେ। ଅର୍ଥାତ୍ ସେହି ରାକ୍ଷସ ରୂପୀ ଅତ୍ୟାଚାରୀ ମୋଗଲମାନଙ୍କ ଭୟରେ ଲୁଚି ଲୁଚି ବାହା ହେବାକୁ ମଧ୍ୟ ପଡ଼ିଲା। ବାହା ହେବାକୁ ମଧ୍ୟ ଲୁଚିକି ରାତ୍ରିର ଅନ୍ଧକାରରେ ବିବାହ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥିଲେ। କେବଳ ବିବାହ ନୁହେଁ, ଏମିତି ବହୁତ କ୍ଷେତ୍ରରେ ଅତ୍ୟାଚାରର ସୀମା ଲଙ୍ଘି ଯାଇଥିଲା। ବାସ୍ତବରେ ଆମ ହିନ୍ଦୁମାନଙ୍କର, ଆମ ସନାତନ ଭାଇମାନଙ୍କର, ଅର୍ଥାତ୍ ଆମର ପରମ୍ପରା କ'ଣ ଥିଲା ବିବାହର ଯେ ସକାଳର ଶୁଦ୍ଧ ସୁଗନ୍ଧ ପବନର ବାତାବରଣ ସହିତ, ସୂର୍ଯ୍ୟଙ୍କର ଆଶୀର୍ବାଦ ପୂର୍ବକ ସୁନେଲି କିରଣ ସହିତ, ଦେବତାମାନଙ୍କର ଶୁଦ୍ଧ ଉର୍ଜା, ଆଶୀର୍ବାଦ ଉର୍ଜାର ସହିତ ଶୁଦ୍ଧ ବାତାବରଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟର ସ୍ୱଚ୍ଛ କିରଣରେ ଆଧ୍ୟାତ୍ମିକ ଉର୍ଜା ରହିଥାଏ ଏବଂ ମାନ୍ୟତା ଅନୁସାରେ ଦେବତାମାନଙ୍କର ଶୁଭ ଦୃଷ୍ଟି, ଶୁଭ ଲକ୍ଷଣ ଓ ସମୟର ଶୁଭ ଲଗ୍ନ, ପରିବାର, ବନ୍ଧୁବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ଶୁଭ ଆଶୀର୍ବାଦରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଥିଲା। କେବଳ ଏହି ଶତ୍ରୁରୂପୀ, ଶତ୍ରୁମୂର୍ତ୍ତି, ଅତ୍ୟାଚାରୀ, ଅଧର୍ମୀ ମୋଗଲମାନଙ୍କର ଭୟରେ, ଅତ୍ୟାଚାରର, ସେମାନଙ୍କର ଅତ୍ୟାଚାର ଭୟରେ ପରବର୍ତ୍ତୀ ସମୟରେ ରାତ୍ରିର ଅନ୍ଧକାରରେ ଲୁଚିକି ଏହି ପରମ୍ପରା ନୂଆ ଭାବରେ ସୃଷ୍ଟି କରିବାକୁ ବାଧ୍ୟ ହେଲେ। ତ ଏ ଅତ୍ୟାଚାରୀମାନଙ୍କୁ ପାଇଁ, ଏ ମୋଗଲମାନଙ୍କ ପାଇଁ ଆମର କିଛି ସତ୍ତା ବଦଳି ଯାଇଛି। ଏମାନଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ସୂର୍ଯ୍ୟ କିରଣରେ ଆରମ୍ଭରେ ହେଉଥିବା ବିବାହ ପରେ ସମୟ ପରିବର୍ତ୍ତନ ହୋଇ ଚାଲିଗଲା ରାତିକୁ। ତ ଏମାନଙ୍କ ପରେ ପୁଣି କଟାକ୍ଷ ଇଂରେଜମାନଙ୍କ ସମୟରେ ଜନ୍ମଦିନ ତିଥିରୁ ପଳେଇଲା ଜାନୁଆରୀ, ଫେବୃଆରୀ, ଅର୍ଥାତ୍ ତାରିଖକୁ। ଏ ଆମ ହିନ୍ଦୁମାନଙ୍କ ପାଇଁ ବହୁତ ବଡ଼ ବିଡ଼ମ୍ବନାର ବିଷୟ ଯେ ଇତିହାସରୁ ଆଜି ପର୍ଯ୍ୟନ୍ତ ଆମେ କେବେ କାହା ଅତ୍ୟାଚାରରେ ପୀଡ଼ିତ ହୋଇ ପ୍ରଭାବିତ ହୋଇଛନ୍ତି ଏବଂ କାହାର ଗୁଲାମ ହୋଇ ସେମାନଙ୍କର ରୀତିନୀତିକୁ ଆପଣେଇ ନେଇଛନ୍ତି, ଯାହାର କିଛି ସତ୍ତା ବି ନାହିଁ। ତ ଶେଷର ମୋର ଏତିକି ଅନୁରୋଧ, ହେ ମୋର ଅଜସ୍ର ଶକ୍ତିପୂର୍ଣ୍ଣ ହିନ୍ଦୁ ଭାଇମାନେ, ଭଉଣୀମାନେ, ହେ ମୋର ହିନ୍ଦୁ ସମାଜ, ଏକାଠି ହୁଅ, ସଂଗଠିତ ହୁଅ। ଯେମିତି ଗୋଟିଏ ଶ୍ଲୋକ ରହିଛି ଯେ ତ୍ରେତୟା ମନ୍ତ୍ର ଶକ୍ତିଶ୍ଚ ଜ୍ଞାନ ଶକ୍ତି କୃତ ଯୁଗେ, ଦ୍ୱାପର ଯୁଦ୍ଧ ଶକ୍ତି ସଂଘ ଶକ୍ତି କଲା ଯୁଗେ। ଅର୍ଥାତ୍ ଏ କଳିଯୁଗରେ ସଂଗଠନ ଶକ୍ତିର ଶକ୍ତି ଅଧିକ। ତ ହେ ମୋର ଭାତୃରୂପୀ ହିନ୍ଦୁ ସମାଜ, ଆପଣମାନଙ୍କ ସମସ୍ତଙ୍କ ମଧ୍ୟରେ, ଆପଣମାନେ ସମସ୍ତଙ୍କ ଠାରେ ଅସୀମ ଶକ୍ତିର ଉର୍ଜା ରହିଛି। ଆପଣମାନେ ତା'ର ଉପଯୋଗ କରନ୍ତୁ, ଏକାଠି ହୁଅନ୍ତୁ, ସଂଗଠିତ ହୁଅନ୍ତୁ। ଆପଣମାନଙ୍କୁ, ଅର୍ଥାତ୍ ଆମର ଏ ହିନ୍ଦୁ ସମାଜକୁ କେହି ହଇରାଣ କରିବେ ନାହିଁ, କେହି ଅତ୍ୟାଚାର କରିପାରିବେ ନାହିଁ, କେହି ଆଖି ଉଠେଇ ଦେଖିବାକୁ ସାହସ କରିପାରିବେ ନାହିଁ। କାରଣ ବାସ୍ତବ ଶକ୍ତି, ବାସ୍ତବ ସତ୍ତା, ବାସ୍ତବ ପ୍ରମାଣ ଆମ ପାଖରେ ରହିଛି, ଯେଉଁ ଇତିହାସର ସୀମାକୁ ଇତିହାସ ଛୁଇଁ ପାରୁନାହିଁ, ଆଜିର ବିଜ୍ଞାନ ଯେଉଁ ସୀମା ପର୍ଯ୍ୟନ୍ତ ଯାଇପାରି ନାହିଁ, ତାଠୁ ବହୁତ ଉର୍ଦ୍ଧ୍ୱରେ ଆମର ଶାସ୍ତ୍ର, ବେଦ, ପୁରାଣ ତଥା ଆମର ଧର୍ମ। ତ ଏଇ ଭିଡ଼ିଓରେ ଯେଉଁ ଦିଆଯାଇଥିବା ବିବାହର ଅତୀତ ଇତିହାସ ତଥା ବିବାହ ବିଷୟରେ ଥିବା ସନ୍ଦେଶ ଏହି ଭିଡ଼ିଓର ମୂଳ ଲକ୍ଷ୍ୟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ଭିଡ଼ିଓର ଅପଲୋଡ଼ରେ ସର୍ବପ୍ରଥମେ ନୋଟିଫିକେସନ୍ ପାଆନ୍ତୁ। ତ ବର୍ତ୍ତମାନ ବିରତି ନେଉଛୁ। ଆଉ ଏକ ଆବଶ୍ୟକୀୟ ବିଷୟବସ୍ତୁ ଉପରେ ଆଧାରିତ ଭିଡ଼ିଓ ନେଇ ଆଉ ଗୋଟିଏ ଭିଡ଼ିଓରେ ଆସିବୁ। ରହୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।